ଡାକ୍ତର ବାବୁ ହୋ ଡାକ୍ତର ବାବୁ ଏ ଭିତରେ ଯାଇ ଦେଖିବା କ'ଣ ଚାଲିଛି ସବୁ। ନା ନା ଭଲ ହଁ ହଁ 150 ଟଙ୍କିଆ ନଡ଼ିଆ ବମ୍ ଫୁଟୁଛି ଆଉ ଓ ଡାକ୍ତର ବାବୁ ଡାକ୍ତର ବାବୁ ଓ ଡାକ୍ତର ବାବୁ ଡାକ୍ତର ବାବୁ ତମେ ଗାଇନି ସ୍ପେଶାଲିଷ୍ଟ ହେଲ ବୋଲି ସ୍ୱାମୀକୁ ବେହୋସ କରି ସ୍ତ୍ରୀକୁ ଏମିତି ଭିଡ଼ି ଧରି ଗେଲ କରି ଟ୍ରିଟମେଣ୍ଟ କରୁଛ ଆଉ ହେଇପାରିବନି ଆଉ ଆଜିର ଇଏ କଥାକୁ ମୁଁ ସାରା ଓଡ଼ିଶାରେ ଭାଇରାଲ କରିଦେବି କରିବି ତ କେତେ ବାବୁ ଆଣ୍ଠେ ପେଟେ କେତେ କଷ୍ଟ କରି ମୁଁ ନର୍ସିଂ ହୋମଟା ମତେ ଥରକ ପାଇଁ ଦୟା ଆଜ୍ଞା ଆମକୁ ଏଥରକ ପାଇଁ କ୍ଷମା କରିଦିଅନ୍ତୁ। ଏଥର ମୁଁ ତମକୁ କ୍ଷମା କରିଦେବି। କ୍ଷମା କଲ ପୁରା ଶୈଶବରେ କ୍ଷମା କରିଦେବି। ଆଜ୍ଞା ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ। ନା କରିଦେବି। ଟଙ୍କିଆ ନଡ଼ିଆ ବମ୍ ଫୁଟିଗଲା ସେଇଥିପାଇଁ ଏ ଶଳା ଡାକ୍ତର ନୁଙ୍ଗୁଛି ଆଉ ହେଇଟି ଅନେଇଲ ଏଇ କଥା କହିକି ମୁଁ ତମକୁ କ୍ଷମା ଦେବି ଯେ ଇଏ କଥା କଣିକି ତମେ ଯଦି ମୋ କଥା ଟିକେ ବୁଝି ଦିଅନ୍ତ ମୋ ତ ପିତି ରଙ୍ଗରେ ରଙ୍ଗେଇ ପ୍ରେମ କୁଞ୍ଜ ବନରେ ଯଦି ରାସଲୀଳା କରିବା ପାଇଁ ଟିକେ ସୁଯୋଗ ଦିଅନ୍ତି ମୁଁ ତତେ ପୁରା କ୍ଷମା କରିଦିଅନ୍ତି। ମୋର ସମ୍ଭାଳ କଣ ତ କଥାରେ ଯାଇପାରିବୁନି ଅନେଇଲୁ ମୁଣ୍ଡ ଗରମ କରନା ନହେଲେ ଗୁଟେଇକି ତୋତେ ଜାତି ମାରିବୁ ମୁଁ ଭଲରେ କହୁଛି ଦେଖିବା